ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ରାଜଧାନୀକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଲୋକ ଆସନ୍ତି ଯାଆନ୍ତି। ଭୁବନେଶ୍ୱରରେ ରହିଛି ଭଳିକି ଭଳି ଦୋକାନ ସାଙ୍ଗକୁ ହୋଟେଲ। ନିଜ ବ୍ୟକ୍ତିଗତ କାମ ସରିଲା ପରେ ଖାଇବା ପାଇଁ ଆପଣ ହୋଟେଲ ଖୋଜନ୍ତି, ପୁଣି ଏମିତି ଏକ ହୋଟେଲ ଖୋଜିବେ ଯାହା ହୋଟେଲ ଘର ଖାଇବା ମିଳୁଥିବ ସହ ପକେଟ୍ ଫ୍ରେଣ୍ଡଲି ହୋଇଥିବ, ଆଉ ଯଦି ଦୋକାନୀର ବ୍ୟବହାର ଯଦି ମଧୁର ହୋଇଥିବ ତାହେଲେ ତ କଥା ସରିଲା। କିନ୍ତୁ ଭୁବନେଶ୍ୱରରେ ପ୍ରାୟ ଅଫିସ କାମ ଦିନବେଳା ହେଉଥିବାରୁ ଅଧିକ ହୋଟେଲ ଖୋଜା ପଡ଼େ ଖାଇବା ପାଇଁ ଦିନବେଳା। ଦ୍ୱିପହରେ ଖାଇବା ପାଇଁ ଆପଣଙ୍କ ପକେଟ୍କୁ ସୁହାଇଲା ପରି ହୋଟେଲକୁ ଆପଣ ବାଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ ହୋଟେଲ, ଫାଇଭ୍ ଷ୍ଟାର ହୋଟେଲଠୁ ଆରମ୍ଭ କରି ଘାଟି କୁଡ଼ିଆ ହୋଟେଲ ବି ରହିଛି ଏହି ରାଜଧାନୀରେ। ଆଜିକାଲି କାରଖାନାକୁ ନେଇ ସୋସିଆଲ ମିଡ଼ିଆରେ ସବୁଠୁ ଚର୍ଚ୍ଚା, ପ୍ରତ୍ୟେକ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଏହି କାରଖାନାର ଚର୍ଚ୍ଚା। ଭୁବନେଶ୍ୱରରେ ଭଳିକି ଭଳି ଗଳି କି ଗଳି ଏବେ ଚର୍ଚ୍ଚା ସାଉଟିଛି ଏହି କାରଖାନା। ଆପଣ ଭାବୁଥିବେ ଏହି କାରଖାନା ଏମିତି କ'ଣ ଅଛି ଯେ ଏତେ ଚର୍ଚ୍ଚା, କିନ୍ତୁ କହି ରଖେ କି ଏହି କାରଖାନା ଉପରେ ଚର୍ଚ୍ଚା ସେହି ହୋଟେଲ ଖୋଲିଥିବା ଦୁଇ ମହିଳା, ସେମାନଙ୍କ ବାର୍ତ୍ତା ମହିଳା ସଶକ୍ତିକରଣ, ମହିଳା ଉଦ୍ୟୋଗୀକରଣ ଓ ମହିଳା ଆତ୍ମନିର୍ଭରଶୀଳ। ଗାଁ ଗହଳିରେ ଏବେ ମହିଳାମାନେ ସେହି ଦୁଇ ମହିଳାଙ୍କ ସଶକ୍ତିକରଣର କଥା ତ ସ୍ୱାମୀକୁ କହି ଆଗକୁ ବାହାରିଲା ବେଳେ ଆଜି ଆଉ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେ ମହିଳା ଜଣକ ଛୋଟ ଛୋଟ କପଡ଼ା ପିନ୍ଧି ଭିଡ଼ିଓ ତିଆରି କରୁଛନ୍ତି ଇନଷ୍ଟାଗ୍ରାମରେ। ଏବେ କୁହନ୍ତୁ ଏହି ଛୋଟ କପଡ଼ା ପିନ୍ଧି ଭିଡ଼ିଓ ତିଆରି କଲେ ଆପଣ ନିଜେ ମହିଳା ସଶକ୍ତିକରଣ କଥା ଯେତେବେଳେ ଲୋକଙ୍କୁ କହିବେ ଆପଣମାନେ ଲୋକଙ୍କ ଗ୍ରହଣଯୋଗ୍ୟ ହେବେ ତ? ରାଜଧାନୀ ରାଜରାସ୍ତା ଉପରେ ହୋଟେଲ ଖୋଲିବା ଆଉ ବେପାର କରି ଲାଭ କରିବା ଇଏ ମାମୁଲି କଥା, କିନ୍ତୁ ରାସ୍ତା ଉପରେ ଦୁଇ ମହିଳା ଯେତେବେଳେ ଗୋଟିଏ କାର ଆଣି ସାହସର ସହ ଲୋକଙ୍କ ଭିଡ଼ ଭିତରେ ଖାଇବା ଦେବା ସବୁଠୁ ଆଶ୍ଚର୍ଯ୍ୟର କଥା। ଯେ ଦୁଇ ମହିଳା ଜଣେ ଜଣେ ଉଚ୍ଚ ଶିକ୍ଷିତା ଓ ସମ୍ପ୍ରାତ ଘର, କିଛି ଦୂରରେ ନିଜ ଶ୍ୱଶୁର ଘର, ପାଖରେ ରାଜଧାନୀର ସବୁଠୁ ବଡ଼ ମାର୍କେଟ ପ୍ଲେସ୍, ଏହି ସ୍ଥାନରେ ହୋଟେଲଟିଏ ଦେବା ଏ କେବେ ମାମୁଲି କଥା ନୁହେଁ। ଆପଣ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛନ୍ତି ସେତେବେଳେ ଆପଣଙ୍କ ଇନଷ୍ଟାଗ୍ରାମ ଭିଡ଼ିଓ କି ପ୍ରକାର ବାର୍ତ୍ତା ଦେବ ମହିଳାଙ୍କୁ? ଆମେ କହି ରଖୁ କି ଏହି ଭିଡ଼ିଓ ମାଧ୍ୟମରେ କୌଣସି ମହିଳାଙ୍କୁ ଟ୍ରୋଲ୍ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ଅନୁସାରେ ଯାହା ସତ ତାହା ଲୋକଲୋଚନକୁ ଆଣିବା ଆମ ଦାୟିତ୍ୱ, କିନ୍ତୁ ଯେତେବେଳେ ଆପଣ ମହିଳାଙ୍କ ଉଦ୍ଦେଶ୍ୟରେ କର୍ମଜୀବୀ ହେବାର ମନ୍ତ୍ର ମହିଳାଙ୍କ ସଶକ୍ତିକରଣର ବାର୍ତ୍ତା ଦେଉଛେ ଆଉ ଉଦାହରଣ ସୃଷ୍ଟି କରୁଛେ ସେତେବେଳେ ଆପଣଙ୍କୁ ଅନେକ ମହିଳା ଦେଖନ୍ତି ଆଉ ଆପଣଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ଲକ୍ଷ ଲକ୍ଷ ଭ୍ୟୁ ଯାଏ ଆଉ ସବସ୍କ୍ରାଇବ୍ ବଢ଼େ। ଆପଣ ହେଇଯାଆନ୍ତି ସାଧାରଣରୁ ଅସାଧାରଣ ବ୍ୟକ୍ତି, କିନ୍ତୁ ଆପଣ ଏହି କଥାରୁ ଦୂରେଇ ଯାଇ ଲୋକଙ୍କ ଭାବନା ସହ ଖେଳନ୍ତି। ଛୋଟ ଛୋଟ ଡ୍ରେସ୍ ସାଙ୍ଗକୁ ଡ୍ରେସ୍ ଖୋଲିବା ପିନ୍ଧିବା ଏପରି ଭିଡ଼ିଓ ଇନଷ୍ଟାଗ୍ରାମ ସାଇଟ୍ରେ ଭିଡ଼ିଓ ଅପଲୋଡ଼ କରି ଏହାକୁ ଯେତେବେଳେ ମହିଳାମାନେ ଦେଖିବେ ଆପଣ କୁହନ୍ତୁ ସେମାନଙ୍କ ଉପରେ କି ପ୍ରଭାବ ପଡ଼ିବ? ଏ କିଛି ବର୍ଷ ତଳେ ଜଣେ ବୃଦ୍ଧ ମହିଳା ରାତାରାତି ଷ୍ଟାର ହୋଇଥିଲେ, ତାଙ୍କ ନାଁ ରାନୁ ମଣ୍ଡଳ। ଏକ ଷ୍ଟେସନରେ ମଧୁର ଗୀତ ଗାଇ ଯେ ଷ୍ଟେସନରେ ଯାଉଥିବା ଅନେକ ଲୋକ ଦେଖୁଥିବା ସତ୍ତ୍ୱେ ଏକ ଯୁବକ ସେହି ଭିଡ଼ିଓକୁ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ଅପଲୋଡ଼ କରି ତାଙ୍କୁ ରାତାରାତି ଷ୍ଟାର କରିଦେଇଥିଲେ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ତାଙ୍କ ବ୍ୟବହାର ଆଉ ତାଙ୍କ ଗର୍ବ ତାଙ୍କୁ ପୁଣି ଥରେ ପରିଚିତ ଚେହେରୁ ଅପରିଚିତ କରିବାକୁ ବେଶୀ ସମୟ ନେଇନଥିଲେ। ଆହୁରି ଜଣେ ଓଡ଼ିଶାର ସୁପରିଚିତ ମହିଳା ରୋଜି କିଚେନ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ମହିଳାଙ୍କ ଉଦାହରଣ ସାଜିଛନ୍ତି। ତାଙ୍କ ବେଶଭୂଷା କଥା ଟାଣି ଓଡ଼ିଶାର ପରମ୍ପରା ସଂସ୍କୃତିରେ ଭରି ରହିଛି ଖାଦ୍ୟ। ତାଙ୍କ ରହଣି ସ୍ଥଳରୁ ଜଣେ ଖାଣ୍ଟି ଓଡ଼ିଆଣୀର ଚମକ ବାହାରିଯାଏ, ଲକ୍ଷ ଲକ୍ଷ ଲୋକଙ୍କ ସେ ଉଦାହରଣ ସାଜିଛନ୍ତି। ଏତେ କଥା ଆମେ କହିବାର ମାନେ ଆପଣଙ୍କୁ ରୋଜି କିଚେନ ମ୍ୟାଡ଼ାମଙ୍କ ଠାରୁ କିଛି ଶିଖନ୍ତୁ, ନହେଲେ ଆପଣ ଯେଉଁ ସୋସିଆଲ ମିଡ଼ିଆ ଓଡ଼ିଶା ପରିଚିତ କରାଇ ସେହି ସୋସିଆଲ ମିଡ଼ିଆ ଆପଣଙ୍କୁ ପୁଣି ଥରେ ଅପରିଚିତ କରିବା ପାଇଁ ବେଶୀ ସମୟ ନେବନି। ଏବେ ବି ସମୟ ଅଛି, ସମୟ ଯାଇନାହିଁ। ନିଜେ ମାର୍ଜିତ ହେବା ସହ ଆପଣଙ୍କ ବେଶଭୂଷାକୁ ପରିମାର୍ଜିତ କରନ୍ତୁ, ଆଉ ଆଜି ଯେଉଁ ମହିଳାଙ୍କ ଉଦାହରଣ ସାଜିଛନ୍ତି ସେମାନଙ୍କ ଆଦର୍ଶ ପାଲଟିଥାନ୍ତୁ।